ଶାଗ ଆଉଟା ଗୋଟେ କରିବା ଆଜି ଆଉ। ବଢିଆ ବଢିଆ ପତ୍ର, କେତେ ପ୍ରକାର ପତ୍ର ଦେଖନ୍ତୁ, ନାଲି ଶାଗ, କୋଶଳା ଶାଗ। ଧୋଇଦେବା ଆଉ, ସାଙ୍ଗ ପକେଇକି ଧୋଇକି ଟିକେ ନିକି କରିକି ଧୋଇଦେବା। ଆରେ ପୋକ ପୋକ ଥିବ, ତାଜା ତାଜା ଶାଗ ତୋଳିବା, ବଜାରରୁ କିଣିଲେ ବାଗ ନାହିଁ। ସାରୁ ଗଛ ଲାଗିଛି, କଅଁଳିଆ କଅଁଳିଆ ପତ୍ର ନେବେ, ଭଲ ବୁଢ଼ା ଗଛ ଗୁଡ଼ା ଖାଇ ହେବନି, ବୁଢ଼ା ପତ୍ର କଅଁଳିଆ କଅଁଳିଆ ପତ୍ର। ଶାଗ ଅଳ୍ପ ନେଇଯିବା, ଏଇଟା ପୋଇ ପୋଇ ପତ୍ର ବି କଅଁଳିଆ କଅଁଳିଆ ନେଇଯିବା। ଧୁଆଧୁଇ କରି ସଫା କରିଦେବା, ଦୁଇ ତିନି ଥର ଧୋଇଦେବା, ବାଲି ଫାଲି ଉପରେ ଭଲ ଲାଗିବନି। ବାଛିବା ପତ୍ର ଗୁଡ଼ା କାଢ଼ିଦେବା, ତା ଶିରା ଗୁଡ଼ା ପଡ଼ିଲେ ନା ଭଲ ଲାଗିବନି, ଶିରା କାଢ଼ିଦେବା। ସାରୁ ପତ୍ର, ସାରୁ ବି ପକେଇଲେ ବି ହବ, ଭେଣ୍ଡି ବି ଟିକେ ପକେଇବ, ବେଶୀ ପକେଇଲେ ଲାଳୁଆ ହେଇଯିବ। ଏମିତି ତା ଶିରା ଗୁରା ଛଡ଼େଇ ଦବା। ଜହ୍ନି ଟିକେ, ବେଶୀ ନାହିଁ, ଅଳ୍ପ। ଜହ୍ନି କାଟି ଚୁନା ଚୁନା କରିଦେବା, ଆଳୁ ବି ଟିକେ ଟିକେ ପକେଇଦେବା, ଛୋଟ ଛୋଟ ଗୋଟେ ଆଳୁ, ବେଶୀ ଆଳୁ ଯେତେ ଛୋଟ ଆଳୁ ବୋଲି ହେବ। ସାରୁ ପତ୍ର କ'ଣ କରିବ, ସିଝେଇକି ବଘେଲ ଆସି ଶାଗ କାଟି ପକେଇବ, ଗୁଣ୍ଡା ପଡ଼ିବ, କ୍ଷୀର ପଡ଼ିବ, ବହୁତ ଏଇ ଶାଗଟା ସଜନା ଶାଗ, ଏଇଟା କୋଶଳା, ଏଇଟା ସାରୁ ପତ୍ର କଟା ହେଲା, ଏଇଟା ହେଲା ପୋଇ, ଏଇଟା ସବୁ କଟା ହେଇକି ଚୁନା ଚୁନା କରାହେଲା। ଏଇଟା ଲାଷ୍ଟକୁ କାଟିବା, ନହେଲେ କଇଁଛିଣିଆ ହେଇଯିବ, ରାଇଗିଣିଆ ହେଇଯିବ, ରାଇଗିଣିଆ କଇଁଛିଣିଆ, ହଁ ଏଇଟା ଏଇଟା ସବୁ କାଟିଦେବା। ଓକେ, ଆଳୁଟା ଆଗ ସିଝେଇଦେବା।
ଏଇଟା ଜହ୍ନି ତ ପଇସା କହ ଏତିକି ତ ଏଇଟା କ୍ଷୀର ଏଇଟା ବିରି ଚାଉଳ ଗୁଣ୍ଡ ବିରି ଚାଉଳକୁ ଭଜା ହେଇକି କରାହେଇଛି ଗୁଣ୍ଡ ଏଇଟା ତ ପଇସା କହ ପଇସା କଟା ହବ ଏଇଟା ରସୁଣ ଆଉ ଭେଣ୍ଡି ଗୋଟେ ପଡ଼ିବ ଏଇଟା ପଡ଼ିବ ସୋରିଷ ଶୁଖିଲା ଲଙ୍କା ନାଲି ଶାଗ ସିଝେଇଦବା କ'ଣ ଆଳୁ ସିଝେଇଦବା ଆଗ ନହେଲେ ଆଳୁଟା ଟାଇମ୍ ଲାଗିବ ନା ଆଳୁ ବଦଳରେ ବାକି ସବୁ ସିଝିଯିବ ରସୁଣ ଛେଚି ଦେବା ସବୁ ତ କଟାକଟି ହେଇଗଲା କଟାକଟି ତ ମେନ୍ କାମ ଆଉ ସିଝା ହେଇଗଲାଣି ଅଧ ଦର ସିଝା ହେଇଛି ଆଳୁଟା ଆଗୁଆ ଏକାଥରେ ତେଲରେ ତ ପକେଇକି ଗୋଟେ ଡେକ୍ଚିରେ ଘାଣ୍ଟି ଦେବା ଆଉ ଫୁଟେଇବା ଆଗ ସୋରିଷଟା ବଢ଼ିଆ ଫୁଟୁଛି ଆଉ ଶୁଖିଲା ଲଙ୍କା ତାପରେ ଆଳୁ ସିଝା ସହିତ ଯେଉଁ ପାଣି ଥିବ ଢାଳିଦେବା ତାପରେ ଜହ୍ନି କଟା ଆଳୁ ପିଆଜ ପନିପରିବା ସବୁ ପଡ଼ିଯାଇଛି ଫୁଟଣ ସହିତ ଫୁଟଣ ପରେ ପରେ ଶାଗ କାଟିବା ଆଗ କାଟିବାନି ଲାଷ୍ଟକୁ କାଟିକି ପକେଇବା ଆଉ ନହେଲେ ରାଗିଣିଆ ହେଇଯିବ ତ ଆଉ ଆଗୁଆ କାଟିକି ବେଶୀ ସମୟ ରଖନ୍ତିନି ଶାଗ ପକେଇଲେ ବି ହବ
पड़ी लास्ट को सजना साग सुना बढ़िया अल्प टिके पालंग साग भी पकेले हम बिना सार दिया सब जिन पड़ी स्वाद से बासना ବିରି ଗୁଣ୍ଡା ପଡ଼ିଲା ବିରି ଚାଉଳ ଗୁଣ୍ଡା ପଡ଼ିଲା ଘଣ୍ଟା ଦେଇ ହେଇ ପଡ଼ିବ ଆଉ ଦେଖ ଗରମ ଗରମ ଖାଇଲେ ବଢ଼ିଆ ଲାଗିବ ଆଉଟା ସଜନା ଶାଗ ଆଉଟା ଡାଙ୍ଗଟା ଚିପିଲେ ଜଣା ପଡିବ ସିଝିକି ନାହିଁ ଆଉ ଖାଇବା ଭାତ ସାଙ୍ଗରେ ବଢ଼ିଆ ଲାଗୁଛି ଆଉ ଏଇଟା ତ ପାଳୁଅ ଭଜା ଦେଖିଥିବେ ନହେଲେ ଭିଡ଼ିଓଟା ଏଇଠି ଦେଖିଦେବେ ଇନଫର୍ମେସନ୍ ଲିଙ୍କରେ ଅଛି ଆଉ Share, and subscribe. Thank you. Thank you.